ଆମ ଗାଁ ରଙ୍କା ରାତି ଅଧରେ ଚମ୍ପିକି ମାଇଲା ଗୋଟେ ଖୁନ୍ଦା। ରଙ୍କା ଆଉ ଚମ୍ପିର ନୂଆ ନୂଆ ବାହାଘର ହେଇଥାଏ। ରଙ୍କା ହେଉଛି ମୂର୍ଖ ବୋକା ଆଉ ତା ମନରେ କିଛି ରୁହେନି। ଚମ୍ପି କିନ୍ତୁ ଭୀଷଣ ଚାଲାକ ଆଉ ସୁନ୍ଦରୀ। ଖୁନ୍ଦା ଖାଇକି ଚମ୍ପି ବେଳେଇକି ଉଠେଇଲା। କ'ଣ ହେଲା ନାଇଁ ମୁଁ ତତେ ଟିକେ ଉଠେଇଲି ଗୋଟେ ଜିନିଷ ପଚାରିଲି। କହିଲା ରାତି ମଧ୍ୟରେ କ'ଣ କି ଜିନିଷ ପଚାରିବ ମୁଁ ସକାଳ ହଉ ଗୁଣ୍ଡି ଦମାଳି ଶୋଇବାକୁ ଯାଉଛି କାଲି ସକାଳେ ଯାହା ପଚାରିବାର ପଚାରିବ। ରଙ୍କା କହିଲା ନା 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 ଗୋଟେ ବିଶେଷ ଜିନିଷ ଅଛି ମୁଁ ପଚାରିବି। କହିଲା ହଉ ଶୀଘ୍ର ଶୀଘ୍ର ପଚାର କ'ଣ ଅଛି ପଚାର। ରଙ୍କା କହିଲା ମୁଁ ଯାଇଥିଲି ଭାଗବତ ଶୁଣି ଏଠୁ ଶୁଣିଲି ଏ କୃଷ୍ଣ ହେଉଛନ୍ତି କଳା ପୁରୁଷ କିନ୍ତୁ କୃଷ୍ଣଙ୍କଠୁ ବେଶୀ କଳା ନାରୀମାନଙ୍କ ପାଖରେ। ନାରୀମାନେ ବିଶେଷ କଳାର ଅଧିକାରିଣୀ। କ'ଣ ନାରୀଙ୍କର ବିଶେଷ କଳା ମୋତେ ଟିକେ ବୁଝେଇଦେ। ସେଠୁ ଚମ୍ପି କହିଲା କହିଲା ତମେ ଏଦିନ ହେଲା କାହାକୁ ପଚାରିନା। କହିଲା ହଁ ପଚାରିଥିଲି ଯେ ଆଉ କେହି ସଠିକ ଉତ୍ତର ମୁଁ କାହାଠୁ ପାଇଲିନି ଆଉ ଗୋଟେ ବିପଦ ବି ହେଇଯାଇଛି ପଚାରିବାକୁ ଯାଇ। କହିଲା କ'ଣ ହେଲା ନା ଆମ ଗାଁ ସେ ମିଶ୍ର ଭାଉଜ ତାଙ୍କୁ ମୁଁ ଯାଇକି ପଚାରିଲି ଆଉ ବିଶେଷ କଳା ଜାଗାରେ କଳା ଶବ୍ଦଟା ମୋର ଆଉ ମନେ ପଡ଼ିଲାନି। ତାଙ୍କୁ ପଚାରିଦେଲି ଭାଉଜ ତ ନାରୀମାନଙ୍କର ବିଶେଷ କ'ଣ ଅଛି ମୋତେ ଟିକେ କୁହ ଆଉ ବୁଝେଇ ଦିଅ। ସେ ମୋ ଆଡ଼ୁ କଟମଟିକି ଅନେଇଲେ ଅନେଇକିରି ଛାଞ୍ଚୁଣି ଧରିକିରି ବଜାରି ଛତରା କହିକି ଏମିତି ଗୋଟା ଗୋଡ଼େଇଲେ। କହିଲେ ଯା ଆଗେ ବାହା ହବୁ ବାହା ହେଇକି ମାଇପୁଅକୁ ପଚାରିବୁ କ'ଣ କଳା ଆଉ ମୁଁ ତ ଆଉ କାହାକୁ ପଚାରିପାରୁନି ତୁ ମୋତେ ଟିକେ କହିଦେ। ଆଉ ଚମ୍ପି କହିଲା ହଉ ହଉ ଶୁଅ ଶୁଅ ଦେଖିବା ତ ମୁଁ ତୁମକୁ କହିଦେବି। ଆଉ ଛାଡ଼ୁନଥାଏ ରଙ୍କା ମଝିରେ ଆହୁରି ଦୁଇ ତିନି ଥର କହିଲାଣି। ଚମ୍ପି କହିଲା ନାଇଁ ଏଇ ମଣିଷଟାକୁ ପାରି ହବନି ଆକୁ ଗୋଟେ ଶିକ୍ଷା ଦେବାକୁ ପଡ଼ିବ। ଦିନେ କ'ଣ ହେଲା ଖରାବେଳେ ଖାଇପିଇ ସାରିଛନ୍ତି କହିଲା ହେ ମୋ ବହୁତ ଦେହ ଖରାପ ମୁଁ ଟିକେ ମୋ ବାପ ଘରକୁ ଯାଉଛି ଆଉ କାଲି ସକାଳୁ ପଳେଇ ଆସିବି। ପାଖ ଗାଁରେ ହେଉଛି ତା ବାପ ଘର ମଝିରେ ଦୁଇ ଖଣ୍ଡ ବିଲ ଚାଲି ଚାଲି ଗଲା। ତାଙ୍କର ଗୋଟେ ଛୋଟିଆ ପୋଖରୀ ଥାଏ ସେଥିରେ ଟିକେ କିଛି ମାଛ ଛାଡ଼ିଥାନ୍ତି। ସେଠୁ ତା ବଡ଼ ଭାଇକି ଦେଇକି ଗୋଟେ କେଜିକିଆ ଦେଢ଼ କେଜିଆ ଗୋଟେ ରୋହି ମାଛ ଧରେଇଲା ଧରିକି ତାକୁ ପାଣି ଭିତରେ ବୁଡ଼େଇକି ରଖିଲା। ତା ପରଦିନ ଭୋରୁ ଭୋରୁ ସାନ ଭାଇ କହିଲା ମୋତେ ଟିକେ ନେଇ ଛାଡ଼ିଦେଇ ଆସିବୁ ଚାଲ। ସାନ ଭାଇ ଆଣିକି ଛାଡ଼ିଦେଇଗଲା। ରଙ୍କା ଶୋଇଛି ଉଠିନି ସୂର୍ଯ୍ୟ ଉଦୟ ହେଇନାହାନ୍ତି। ତାଙ୍କ ଘର ଆଗରେ ଗୋଟେ ଶାଗ ପଠାଏ। ରଙ୍କା ଶାଗ ଭାରି ଭଲ ପାଏ। ସେ ଦିନ ସକାଳୁ ଉଠି କ'ଣ କରେ ସେ ଶାଗ ପଠାଳିକି ଖୋସାଏ ଆଉ ପାଣି ଦିଏ। ଚମ୍ପି କ'ଣ କଲା ସେ ମାଟି ଖୋଳିକିରି ସେ ଜାଣିଛି ରଙ୍କା ଆସିକି ସକାଳୁ ଖୁସାଇବ ଶାଗ ପଠାଳିକି ସେ ମାଟି ଭିତରେ ସେ ମାଛଟିକି ପୋତି ଦେଇକି ମାଟି ଫୁଟି ଢାଙ୍କିଦେଲା। ଢାଙ୍କିଦେଇ କବାଟ ବାଡ଼େଇଲା। ରଙ୍କା ଉଠିକି ଖୋଲିଲା କବାଟ କହିଲା କିରେ କରୁଛୁ ଏତେ ସକାଳୁ ସକାଳୁ ପଳେଇ ଆଇଲୁଣି। କହିଲା ହଁ ମୁଁ ତମେ କହିଥିଲ ସକାଳୁ ପଳେଇ ଆସିବା ପାଇଁ ଆଉ ମୁଁ ଆସିଲି ଆଉ। କହିଲା ହଉ ହଉ ଯା ଯା ସେଠୁ ରଙ୍କା ବାଲ୍ଟିଏ ପାଣି ଆଉ ଫାଉଡ଼ାଟା ଧରିକି ବାହାରିଲା ମାଟି ଖୁସିବା ପାଇଁ। ମାଟି ଖୁସ ହେଉଛି ଖୁସକୁ ଗୋଟେ ଚକଚକ୍ ଦେଖାଗଲା। ଚକଚକ୍ ଦେଖାଗଲା ଆଉ ଟିକେ ମାଟି ଆଡ଼େଇଲା କହିଲା ଏଇଟା ଗୋଟେ ମାଛ ଭଳିଆ ଦେଖାହେଉଛି। ପୁରା ମାଟିଟା କାଢ଼ିଦେଲା ଦେଖିଲା ଗୋଟେ ରୋହି ମାଛ ଇଆଡ଼ୁ ସିଆଡ଼ୁ ଅନେଇଲା କେହି କୁଆଡ଼େ ନାହାନ୍ତି। ଧରିକି ତାକୁ ଗାମୁଛାରେ ଗୁଡ଼େଇକିରି ଦୌଡ଼ିଛି ଘର ଭିତରେ। ଚମ୍ପି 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 କହିଲା କ'ଣ ହେଲା ଏମିତି କାଁ ହେଉଛ କହିଲା ଜାଣିଛୁ ଶାଗ କିଆରୀରେ ଆଜି ଗୋଟେ ମାଛ ପାଇଲି। କହିଲା ଶାଗ କିଆରୀରୁ ମାଛ ପାଇଲ କହିଲା ହେଇ ଦେଖୁନୁ ଆମେ ଶାଗ ପଠାଇଲୁ ମୁଁ ଖୁସଉ ଖୁସଉ ତା ଭିତରୁ ବାହାରିଲା ଆଉ ତୁ କାହାରି କିଛି କହିବା ଦରକାର ନାହିଁ ତାକୁ ତୁ ଆଜି ରାନ୍ଧେ ଦୁଇ ତିନି ରକମର କରିବୁ ଆଉ ଆଜି ଆଉ ପଖାଳ ପଖାଳ କରିବୁନି ଆଜି ଗରମ ଭାତ ଦୁଇଟା କରିବୁ ଆଉ ମାଛର ଦୁଇ ତିନି ରକମ କରିବୁ ଆଉ ମୁଁ ଯାଉଛି ବିଲଆଡ଼େ ଟିକେ ବୁଲି ଆସେ। ଏଇଆ କହିକି ସେ ତାର ବିଲକୁ ଗଲା। ଚମ୍ପି ସେ ମାଛକୁ କାଟିଲା ଧୋଇଲା ଦୁଇ ତିନି ରକମ କଲା କରିକି ଗରମ ଭାତ ବି କଲା। ଭାତ କରିକି ନେଇକି ସବୁ ବାଡ଼ିଆଡ଼େ ବାଡ଼ି ବୁଡ଼ି ଗୋଟେ ମାଣ୍ଡିଆ ଉଡ଼େଇକି ରହିଲା ରଖିଦେଇକି ଆସିଲା ଘରକୁ। ସିଆଡ଼େ ତ ମାଛ ନିଶା ଧରିଛି ରଙ୍କାକୁ ବିଲର କେଉଁଠି କାମରେ ମନ ଲାଗିବ ଏ ଶୀଘ୍ର ପଳେଇ ଆସିଲା। ଫେରିଲା ବେଳକୁ ନଈରୁ ଗୋଟେ ବୁଡ଼ ମାରିଦେଇକି ଆସିଲା ଆସିକି ଚକା ପକେଇ ବସିଗଲା ଦେ ଖାଇବା। ଚପି କହିଲା ମଲା ଏ ମୁଣ୍ଡ କୁଣ୍ଡା ଲୁଗାପାଲ୍ଟ କଲା ସେ ପରେ ହବ ଭୋକ ଭୀଷଣ ହେଲାଣି ତୁ ଆଗେ ଶୀଘ୍ର ଦେଲୁ ମୋତେ ଖାଇବାକୁ। ଚମ୍ପି ସେଠୁ କ'ଣ କରା
ପଖାଳ କଷେ ଆଉ ଶାଗ ଭଜା ଆଣିକି ଶୋଇଦେଲ। ରଣ କହିଲେ ମୁଁ କହିଥିଲି ଗରମ ଭାତ କରିବା ପାଇଁ, ତୁ ପଖାଳ ଗୁଡ଼ା କଲୁ? ହଉ ଦେଇ ଦେଇ ଦେ ମାଛ ଆଣେ। ଚମ୍ପି କିଛି କହିଲାନି, ରୋଷେଇ ଘରକୁ ପଳେଇଲା। ଚମ୍ପା ଗାଁ ଗାଁ କରି ଦି ଗୁଣ୍ଡା ପଖାଳ ଆଉ ଶାଗ ଖାଇଦେଲା। ଖାଇଦେଇକି ତାକୁ ଡାକିଲା, କିରେ ମାଛ କୁଆଡ଼େ ଗଲା, ମାଛ ଆଣେ। ଚମ୍ପି କହିଲେ କି ମାଛ? କହିଲା କି ମାଛ ମାନେ, ତ ସକାଳୁ ଶାଗ କିଆରୀରୁ ଗୋଟେ ମାଛ ଧରିକି ଆଣି ତୋତେ ଦେଲି। ଚମ୍ପି କହିଲା କ'ଣ ଶାଗ କିଆରୀରେ ମାଛ ମିଳେ? ଇବି ତ ଭୋକ କରୁଥିଲା, ତାପରେ ମାଛ ନିଶା ଆ ଚଢ଼ିଗଲା ତା ରାଗ ମୁଣ୍ଡ ଉପରକୁ ଆଉ। ଯାଇକିରି ଦି ଚାରି ବିଧା କଷି କଷି ଦେଇଗଲା ଚମ୍ପି। ଚମ୍ପି ସେଠୁ ହାଉଳି ଖାଇଲା, କହିଲା ମାରି ପକାଇଲା ମାରି ପକାଇଲା ମାରି ପକାଇଲା, ମୋତେ ମାରି ପକାଇଲା, ଦୌଡ଼ି ଆସ କିଏ କେଉଁଠି ଅଛ ମୋତେ ମାରି ପକାଇଲା। ସେଠୁ ପାଖ ଆଖ ଘର ଯେଉଁ ଥିଲେ ଏ ସ୍ତ୍ରୀ ଲୋକ ପୁରୁଷ ଲୋକ ଛଅ ସାତ ଜଣ ଆଠ ଜଣ ଆସିଲେ, କ'ଣ ହେଲା କ'ଣ ହେଲା? ରଣ କହିଲା ଦେଖୁନା, ମୁଁ ଆଜି ସକାଳୁ ଆମ ଶାଗ କିଆରୀରୁ ଗୋଟେ ରୋହି ମାଛ ଧରିକି ଦେଲି, ତାକୁ କହିଲି ରାନ୍ଧିକି ରଖ, ଏ ସ୍ତ୍ରୀ ଲୋକ କ'ଣ କରୁଛି ରାନ୍ଧି ବାଡ଼ିକି ସବୁ ନିଜେ ଖାଇଦେଇଛି ମୋ ବେଳକୁ ପଖାଳ ଆଉ ଶାଗ। ସେଠୁ ଚମ୍ପି କହିଲା ଦେଖୁଛ ମିଳେ ମିଳେ ଶାଗ କିଆରୀରେ କେବେ ମାଛ ମିଳେ? ଏଇଟା ପାଗଳା ହେଇଯାଇନି? ଇଆର ତ ମୁଣ୍ଡକୁ ଆହୁରି ରାଗ ଚଢ଼ିଗଲା ଆଉ, ଯାଇକି କଷିକି ଚମ୍ପିକି ଦି ନାତ ପକାଇଲା। ଦି ନାତ ଯେମିତି ପକାଇ ଚମ୍ପି ହାଳୁ ଖେଲା, ଏଇଟା ପାଗଳ ହେଇଗଲାଣି, ଲେ ଧରରେ ୟାକୁ ଧରରେ ମୋତେ ମାରି ପକାଇବ। ସେଠୁ ଗାଁବାଲା ତାକୁ ଅଟକାଇଲେ ଧରିକି, ସିଏ କାହିଁକି ବରିଷ୍ଠ ଚେହେରା ରଙ୍କାର ଏ ଫୋପାଡ଼ି ଦେଉଥାଏ, ତାକୁ ପାଞ୍ଚ ସାତ ଜଣ ଧରିକି ମାଡ଼ି ବସିକିରି ବାଡ଼େଇଲେ, ଧରିକିରି ବାଡ଼େଇକି ଗୋଟେ ଠେଙ୍ଗା ପଡ଼ିଥିଲା ଠେଙ୍ଗାରେ ବି ବାଡ଼େଇଲେ। ଚମ୍ପି କହିଲେ ତାକୁ ଛାଡ଼ନି ଛାଡ଼ନି, ସେଇଟା ପାଗଳା ହେଇଗଲାଣି, ତାକୁ ମୁଁ ଲଙ୍ଗଳ ଦୌଡ଼ି ଦେଉଛି, ତାକୁ ଏଇ ଖୁଣ୍ଟରେ ବାନ୍ଧି ପକା, ଚାଳ ଘର କାଠ ଖୁଣ୍ଟ ତାକୁ ବାନ୍ଧି ଦେଇକି ଯାଏ, ନହେଲେ ମୋତେ ମାରି ପକେଇବ। ସେଠୁ ତାକୁ ସେ ପାଞ୍ଚ ସାତ ଜଣ ମିଶିକି ସେ କାଠ ଖୁଣ୍ଟରେ ବାନ୍ଧି ପକେଇଲେ। ତାଙ୍କ ଯେଝା ଘରକୁ ଯେଝା ଗଲେ, ସେତେବେଳକୁ ମାଡ଼ ଖାଇକି ଏସବୁରେ ରଙ୍କାର ଆଖିରୁ ନାକରୁ ପାଟିରୁ ନାଳ ପାଣି ଗଡ଼ିବା ଆରମ୍ଭ କଲାଣି, ଏ ପୁରା ନିସ୍ତେଜ, ବେକ ଗୋଟେ ଭାଙ୍ଗି ପଡ଼ିଛି। କିଛି ସମୟ ଗଲା, ଚମ୍ପି ଦେଖିଲା ଆଉ ୟାର ନାହିଁ ବଳ ତେଜ କିଛି, ଏ ଲଙ୍ଗଳ ଯେଉଁଠି ଖୋଲିଲା ବସେଇଲା, ତେଲ ଆଣିଲା, ଯେଉଁଠି ଯେଉଁଠି ସବୁ ମାଡ଼ ହୋଇଥିଲା ତାକୁ ଘଷିଲା, ସବୁ ଘଷା ଘଷି କରିସାରିଲା ପରେ ବାଡ଼ିଆଡ଼ୁ ମାଣ୍ଡିଆ ଉଗୁଡ଼େଇଥିଲା ଯେଉଁ ଆଣିଲା, ଗରମ ଭାତ ମାଛ ତରକାରୀ ତାକୁ ଖୋଇଦେଲା। ରଙ୍କା ଖାଲି କହୁଥାଏ, ଚମ୍ପି ଲୋ ତୁ କାହିଁକି ଏମିତି କଲୁ, ଚମ୍ପି ଲୋ ତୁ କାହିଁକି ଏମିତି କଲୁ, ଚମ୍ପି ଲୋ ତୁ କାହିଁକି ଏମିତି କଲୁ। ଖାଇ ପିଇ ସାରିକି ପେଟ ଶାନ୍ତ ହେଲା, ପେଟ ଶାନ୍ତ ହେଇସାରିଲା ପରେ ଗୋଟେ କହିଲା, ଚମ୍ପି ତୋ ମନରେ କ'ଣ ଏଇଆ ଥିଲା, ତୁ ମୋତେ କାହିଁକି ଏମିତି କଲୁ? ଚମ୍ପି କହିଲା, ତମେ ପୁରା ମୋତେ ନଗେଇଛ ସେଦିନରୁ, ନାରୀର ବିଶେଷ କଳା ଦେଖିବ, ବିଶେଷ କଳା ଦେଖିବ, ବିଶେଷ କଳା ଦେଖିବ, ଇଏ ଗୋଟେ ନାରୀର କଳା। କହିଲା ହଇଲୋ ଏଇ କଳା ନା ଆହୁରି ଏମିତି ଅଛି? କହିଲା ମଲା ମଲା, ଇଏ ତ ଆରମ୍ଭ, ଏ ବା ହେଲ ଦେଖିବନି କେତେ କଳା ବାହାରିବ। ରଙ୍କା ହେଠୁ ଭଟିକି ତା ଗୋଡ଼ ଦୁଇଟାକୁ ଧରି ପକେଇ କହୁଛି, ଚମ୍ପି ଶୁଣୁ, ତୁ ସାଧାରଣ ସ୍ତ୍ରୀ ଲୋକ ହେଇକି ରହ, ମୋର ଆଉ କଳା ଦେଖିବାର ନାହିଁ, ମୁଁ ବହୁତ କଳା ଦେଖିଲି। ହଉ ନମସ୍କାର।